ସାର୍ ନମସ୍କାର। କ'ଣ ହେଲା ଦରମା ଆଣିଛ? ଦରମା ଦିଅ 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 ଦିଅ। ନା ସାର୍ ଦରମା ଫରମା କିଛି ଦେବାକୁ ଆସିନି ମୁଁ। ଦରମା ଦରମା କିଏ ଦେବ ସାର୍ ଆପଣଙ୍କୁ? ସାର୍ ମୋର ଗୋଟେ ଅସୁବିଧା ଥିଲା, ମୁଁ ଆପଣଙ୍କୁ କହିବାକୁ ଆସିଥିଲି। ହଉ କୁହ କୁହ। ସାର୍ ଆମ ଏ ଯେଉଁ ବଏଜ୍ ଟଏଲେଟ୍ଟା ନୁହଁ, ତା ଦେହରେ ସାର୍ କବାଟ ନାହିଁ, ଅଖା ଗୋଟେ ଖାଲି ଝୁଲଛି। ତ କ'ଣ ହେଇଗଲା? କିଛି ହେଇନି ଯେ ସାର୍, କିନ୍ତୁ ଆମକୁ ଟିକେ ଖରାପ ଲାଗୁଛି ସାର୍। ଗଲାବେଳକୁ ସାର୍ ଲୋକ ଯିବା ଆସିବା କରୁଛନ୍ତି, ଆଉ କେତେ ପବନ ହେଉଛି, ସେ ଅଖା ବି ଉଡ଼ି ଯାଉଛି। ବୁଝୁଥିବେ ଆଉ। ତ ଯାଉନି ମୁତିଆକୁ, ଗଲେ ସିନା ଖରାପ ଲାଗିବ। କି କଥା ସାର୍ ଆପଣ କହୁଛନ୍ତି? ଘଣ୍ଟାକର କ୍ଲାସ୍ ଏସବୁ କିନ୍ତୁ ଆମେ ଚାପି ରଖିବୁ? ଆଉ ଭାରି କଷ୍ଟ ହେଉଛି, ବୁଝିପାରୁନାହାନ୍ତି ଆପଣ କିଛି। ଆଉ ଅଧିକ ଅସୁବିଧା ହେଉଛି ତ କାଟିଦିଅ ନା। ଆରେ ପିଲାମାନେ ସେମିତି କିଛି ଭାବନି। ମୁଁ କହୁଥିଲି କି ଯଦି ତୁମକୁ ଅଧିକ ଅସୁବିଧା ହେଉଛି ଟ୍ୟୁସନ୍ ନା କାଟିଦିଅ। ସହଜେ ତମ ବେଳେ କୁଳାଙ୍କର ଦରକାର ନାହାନ୍ତି ଆମର। ଓକେ ସାର୍, ଆଉଛି। ବାର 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 ପଳ। ସାର୍ ଯିବା ପୂର୍ବରୁ ମୁଁ କ'ଣ କହୁଥିଲି କି ଯଦି ଆପଣ ପର୍ସନାଲ୍ ଲାଟ୍ରିନ୍ଟା ବି ୟୁଜ୍ କରିବାକୁ ଦେଇଥାନ୍ତେ ତ ଆମେ ଚଳେଇ ଦେଇଥାନ୍ତୁ। ଯାଉ ସାର୍ ଯାଉଛି। ରାଗିକି କିନ୍ତୁ ବୁଢ଼ା ଅନଉଛି ଦେଖୁନ। ଆଉ ଯଦି ଏତେ ବାଟ ପଳେଇ ଯାଇଛନ୍ତି ତାହେଲେ ମୁଁ କହୁନି କି ସବସ୍କ୍ରାଇବ୍ କରିବାକୁ କି କମେଣ୍ଟ କରିବାକୁ, ଖାଲି ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଚଳିବ। ଆଉ କିଛି ଦରକାର ନାହିଁ। ମୁଁ ଅଧିକ ଲୋଭ କରେନି ହେଲା।